ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବନେଇବା ମୁଢ଼ିର ଗୋଟେ ଚକୁଳି। ଏଇଟା ହେଲ୍ଦି ବି, ଖାଇବାକୁ ବି ଟେଷ୍ଟି ଲାଗୁଛି। ଆଉ ମୁଢ଼ିର ଗୋଟେ ଚକୁଳି ବନେଇବା। ଆପଣ ତ ପ୍ରାୟ ସବୁ ପ୍ରକାରର ଚକୁଳି ଖାଇଥିବେ। ଏବେ ମୁଢ଼ିର ଗୋଟେ ଚକୁଳି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ପାତ୍ରରେ ଆମେ 2 କପ୍ ମୁଢ଼ି ନେଇଯିବା। ମୁଢ଼ିରେ ଆମେ ପାଣି ଦେଇଦେବା, ଯେମିତି ମୁଢ଼ି ଉପରକୁ ପାଣି ଆସିଯିବ। ସେଇଟା ବତରିବା ପାଇଁ ଛାଡ଼ିଦେବା ମୁଢ଼ିଟା। ଆମେ 1 କପ୍ ସୁଜି ନେବା। 2 କପ୍ ମୁଢ଼ିରେ 1 କପ୍ ସୁଜି ନେବା ଆଉ 1 କପ୍ ପାଣି ନେବା, ଅଧ କପ୍ ଦହି ନେବା। ସେଇଟାକୁ ଭଲସେ ସବୁଯାକ ଭଲସେ ମିକ୍ସ କରି ନେବା। ଯେମିତି ଭଲସେ ମିକ୍ସ ହେଇଯିବ, 5 ମିନିଟ୍ ଆମେ ତାକୁ ରେଷ୍ଟ କରିବାକୁ ଦେବା। 5 ମିନିଟ୍ ପରେ ଆମେ ମୁଢ଼ି ଚେକ୍ କରିବା, ମୁଢ଼ିଟା ବତରିଛି ନା ନାହିଁ ଭଲସେ। ଏଇ ଦେଖନ୍ତୁ, ମୁଢ଼ିଟା ବତରି ଯାଇଛି। ଆମେ ସେ ଦହି ସୁଜିକୁ ଜାରରେ ରଖିଦେବା। ଜାରରେ ପକେଇକି ଆମେ ମୁଢ଼ି ସବୁ ପାଣି କାଢ଼ିକି ମୁଢ଼ିଟା ବି ପକେଇ ନେବା। ଏବେ ଭଲସେ ତାକୁ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରି ସାରିଲା ପରେ, ଦେଖନ୍ତୁ, ଗ୍ରାଇଣ୍ଡ କରିକି ମୁଁ କାଢ଼ି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ଖାଇବା ସୋଡ଼ା ପକେଇବା। ଅଳ୍ପ ପକେଇବେ, ବେଶୀ ପକେଇବେନି, ନହେଲେ ପିତାଳି ଆସିଯିବ। ଭଲସେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ମୋର ବେଟରଟା ଟିକେ ମୋଟା ହେଇଯାଇଛି, ତେଣୁ ମୁଁ ଟିକେ ପାଣି ଦେଲି, କାହିଁକିନା ପାଣି ପତଳା ହେବ। ଏବେ ଆମେ ତେଲ ଲଗେଇବା। ପ୍ୟାନ୍ରେ ତେଲ ଲଗେଇକି ଆମେ ପତଳାରେ ଚକୁଳି ପକେଇବା। ଏ ଦେଖନ୍ତୁ, ଗୋଲ କରିକି ମୁଁ ପକେଇଛି। ଏଇଟା ଖାଇବାକୁ ମଧ୍ୟ ହେଲ୍ଦି, ଛୋଟ ପିଲାମାନେ ବି ଖାଉଛନ୍ତି। ଆପଣ ଘରେ ଟ୍ରାଏ କରିକି କୁହନ୍ତୁ କେମିତି ହେଇଛି କ'ଣ, ଆପଣଙ୍କୁ ବି ଭଲ ଲାଗିବ। ଏଇ ଦେଖନ୍ତୁ, କେତେ ଭଲସେ ଓଲଟି ବି ଗଲା, ସିଝିଗଲା ପୁରା। ଏବେ ଆମେ ତାକୁ କାଢ଼ି ନେବା। ଆମର ଚକୁଳି ହେଇସାରିଛି, ମୁଢ଼ି ଚକୁଳି। ଆପଣ ଘରେ ବନେଇକି କୁହନ୍ତୁ କେମିତି ହେଇଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ଆପଣମାନେ please like, comment, share, subscribe କରିବା ଜମା ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି ଆଉ ବନେଇକି ଦେଖାଉଛି ମଧ୍ୟ। ପ୍ଲିଜ୍ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର, ତ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ। ବାଏ।